12 ବସ୍ତା ଚାଉଳ ଦେଲେ ତ ଆମେ 3 ଜଣ ଖାଇଲେ 20 ଦିନରେ ସରିଯିବ। ତାହେଲେ କହୁନୁ କଣ ଦରକାର ଯୋଉଟା ନ ଖାଉ ସେଟା କଣ ସେ ଦେବେ ସିଏ ଖାଲି ହାଉ ହାଉ ତୁ ଖାଲି ଖାଇଯିବି ତୁ କହୁନୁ କଣ ଦରକାର ତୋର ଆରେ ମୁଁ କହିଲି କହୁନୁ ତୁ କଣ ଦରକାର ସେତେବେଳୁ ଆଉ କଣ ଗାଣ୍ଡି ଖୋଲିକି କହୁଛି କି? ଆଉ ତାହେଲେ କହ ଏବେ କହ ତୋର କଣ ଦରକାର ସେଇଟା କହ। ହିରୋ ଅଣ୍ଡାଟେ ଦେଲେ ଭଲ ହବ। କଣ କହିଲୁ? ହିରୋ ଅଣ୍ଡା ଗାଡି ପଟପଟି। ଆଜ୍ଞା ହିରୋ ହୋଣ୍ଡା ମାଗିଲେ ଯାହା ବାହାଘର ହବ ଭଗବାନ ବୁଝିବେ ଆଉ। ସେ କଣ ମତେ ଦେବେ କି? ତାଙ୍କ ଝିଅ ପାଇଁ ତ ଦେବେ। 12 ମାସରେ 13 ପରବ ବୁଲେଇ ନେବି ତାକୁ। ରଥଯାତ୍ରା, ମକର ଯାତ୍ରା, କେତେ ଯାତ୍ରା ଅଛି ଆଉ ସେ ସାଇକେଲରେ ବୁଲେଇ ପାରିବି କି?